ବଜେଟ୍ ପ୍ରଭାବ ଉପର ମୁହାଁ ସୁନା ଦର ଦୁଇ ଦିନରେ ବଢ଼ିଲାଣି 1600 ଟଙ୍କା ଛୁଇଁଲା ସର୍ବକାଳୀନ ରେକର୍ଡ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଏବେ 60,700 ଟଙ୍କା ଦୁଇ ଦିନ ତଳେ ଅର୍ଥାତ୍ ଗତ ମଙ୍ଗଳବାର ଦର ଥିଲା 58,900 ଟଙ୍କା ସେହିପରି 22 କ୍ୟାରେଟ୍ ସୁନା ଦର 52,600 ଟଙ୍କାରୁ ବଢ଼ି ଆଜି 54,200 ଟଙ୍କାରେ ପହଞ୍ଚିଯାଇଛି ଏମିତିକି ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଫେବୃଆରୀ ମାସ ଲାଗି ସୁନା ମୂଲ୍ୟ 10 ଗ୍ରାମ ପିଛା 58,800 ଟଙ୍କାରେ ବିକ୍ରି ହେଉଛି ସୁନାର ଏମିତି ଉଚ୍ଚା ଦର ଦେଖି ଚିନ୍ତାରେ ଗ୍ରାହକ ବିବାହ ଉତ୍ସବରେ ଉପହାର ଦେବା ଲାଗି ସୁନା ଗହଣା କିଣିବାକୁ ଡରିଲେ ଆଗକୁ ଭାଣିଜୀ ବାହାଘର ଅଛି କେମିତି ସୁନା ଦେବୁ କ'ଣ ବହୁତ ଚିନ୍ତା ଆମର ଘାରିଲାଣି ଯାହା ବି ହେଲେ ତ ଦେବାକୁ ପଡ଼ିବ ତ କେମିତି ଦେବୁ କେଉଁଠୁ ଆଣିବୁ ଏତେ ପଇସା ସରକାର ତ ନିଶ୍ଚିନ୍ତ ଧ୍ୟାନ ଦେବା ଉଚିତ ତ କେମିତି ଗୋଟେ ମଧ୍ୟବିତ୍ତ ଲୋକ କେମିତି ଗୋଟେ ଝିଅ ବାହାଘର କରିବେ ଯାହା ହେଲେ ତ ଖଣ୍ଡେ ସୁନା ତ ଦେବ ତା ଝିଅକୁ କେମିତି ଦେବ ସେ ସୁନା ଏଇଟା ଆପଣଙ୍କୁ ଦେଖନ୍ତୁ April 4 ଦେଖନ୍ତୁ ଫେର ବଢ଼ିଯିବ 64-65 ପାଖାପାଖି ହେଇଯିବ ଆମେ ତ କିଣିବାକୁ ପଡ଼ୁଛି ଆଉ କ'ଣ କରିବା ରିକ୍ୱାୟାରମେଣ୍ଟ ଅଛି ଘରର ତାପରେ ତା GST ଆପଣଙ୍କର ମେକିଂ ଚାର୍ଜ ଏମାନେ ନେଉଛନ୍ତି ନା ଏମିତି ବଢି ବଢି ଚାଲିଛି ଆମେ ୱି ହାଭ୍ ଟୁ ସବୁ ଜିନିଷ ସଫରିଂ ହେଉଛୁ କିନ୍ତୁ କଷ୍ଟରେ ବଞ୍ଚିବାକୁ ଚଳୁଛି ପଡ଼ୁଛି ସୁନା ବ୍ୟବସାୟୀଙ୍କ କହିବା କଥା ସୁନା ରୂପା ପ୍ଲାଟିନମ୍ ଗହଣା ଓ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ 22%-25%କୁ ବଢ଼ାଇବା ଲାଗି ଚଳିତ ବଜେଟ୍ରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଣୁ April 1 ଏସବୁ ଜିନିଷର ଦାମ୍ ବଢ଼ିବା ସୁନିଶ୍ଚିତ ହୋଇଯାଇଛି କିନ୍ତୁ ବଜେଟ୍ ଘୋଷଣା ପରେ ପରେ କିଛିଦିନ ହେଲା ସ୍ଥିର ଥିବା ସୁନା ମୂଲ୍ୟ ହଠାତ୍ ଉପରମୁହାଁ ହୋଇଚାଲିଛି ଏମିତିକି ଆସନ୍ତା ଏପ୍ରିଲ୍ ପୂର୍ବରୁ ସୁନା ଦର 65,000 ଟପିବା ଆକଳନ କରାଯାଉଛି ବଜେଟ୍ ଯେଉଁ ଡିକ୍ଲେରେସନ୍ କଲେ ନିର୍ମଳା ସୀତାରମଣ ଜୀ ତ କାଲିଠୁ ଆଜି ଭିତରେ 16 ଟଙ୍କା ବଢ଼ିଗଲା ତ ଇଏ ଯେଉଁ April 2 ଷ୍ଟାର୍ଟ ହେବା କଥା କିନ୍ତୁ ସଡନ୍ ତ ଇମ୍ପାକ୍ଟ ପଡ଼ିଗଲା ଏଇ ଯେଉଁ 2 ମାସ ଭିତରେ ବି 65 ଟପିବ ଏପ୍ରିଲ ମାସ ତାପରେ କ'ଣ ହେବ ତ ସେଇଟା ଭଗବାନ ହିଁ ଜାଣନ୍ତି ଚାଲିଛି ବିବାହ ଋତୁ ହେଲେ ସୁନାର ଆକାଶ ଛୁଆଁ ଦର ସୁନା ପ୍ରେମୀଙ୍କୁ ବି ସୋରୁମ୍ ଯିବାକୁ ନିରୁତ୍ସାହିତ କରିବା ଆରମ୍ଭ କଲାଣି ଏଭଳି କ୍ଷେତ୍ରରେ ସୁନା ଗହଣା ବ୍ୟବସାୟ ପ୍ରଭାବିତ ହେବା ଜଳଜଳ ଦିଶୁଛି ଭୁବନେଶ୍ୱର କ୍ୟାମେରା ପର୍ସନ୍ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ ଓଟିଭି।